ବେଳ ଅବେଳ ସବୁ କିଛି ଠିକ୍ ଠାକ୍ ଚାଲେ। ଏ ଜହ୍ନ ଥିବ, ନଈ ଥିବ, ଆକାଶ ଥିବ, ଅନ୍ଧାର ଥିବ, ଅଥଚ ମୁଁ ଖାଲି ନଥିବି। କେହି ଜଣେ ଆସୁଥିବ, ଯାଉଥିବ, ଫୁଲ ଫୁଟୁଥିବ, ଦିଗ୍ବଳୟକୁ ମୁହଁ କରି କେହି ଜଣେ ବିଳବିଳଉଥିବ, ହସୁଥିବ, ଝରକା କଡ଼ରେ କାହାର ଅସ୍ପଷ୍ଟ ସ୍ୱର ଘୂରି ବୁଲୁଥିବ, ହେଲେ ସେ ସ୍ୱର ଶୁଣିବାକୁ ମୁଁ ଯାହା ନଥିବି। ମୋ ପାପ ଥିବ, ପୀଡ଼ା ଥିବ, ମୋ ପାପ ଥିବ, ପୀଡ଼ା ଥିବ, ଜୟ ପରାଜୟର ଗ୍ଲାନିବୋଧ ଥିବ, ହେଲେ ସବୁକୁ ଅତିକ୍ରମ କରି ଶୁଦ୍ଧ ପ୍ରେମ ଟିକକ ମତେ ଆଉଟି ଦେଉଥିବ, ସୁବର୍ଣ୍ଣ ହେଇ ଝଟକୁଥିବି ମୁଁ। ଗଲାବେଳକୁ ଓଠରେ ଧାରେ କ୍ଷୀଣ ହସଟିଏ ଥିବ। ସେ ନଥିବା ବେଳ ଅପେକ୍ଷା ଆସୁନ, ଏ ଥିବା ବେଳରେ ନିଜକୁ ଆଉ ଟିକେ ଲୋଡ଼ିବା, ଭୋଗିବା, ଗୁମୁରି କାନ୍ଦି ଶିଖିବା, ସମୟ କାନ୍ଧରେ ନାଉ ହେଇ ଓହଳିବା, ବୟସରେ ଦୋଳି ବାନ୍ଧିବା, ଟିକେ ପିଲା ହେଇଯିବା। ସେ ଘରଟା ଭିତରେ କାହିଁ ଆଉ ଛଟପଟ ହଉଛ ଯେ? ଆସୁନ, ବର୍ଷା ପାଗଟିଏ ବି ଦେଇଛି, ଆସ। ମୁଁ ବି ଆସିଛି ଫାଙ୍କି ସବୁ ତେରେଛା ନଜରଙ୍କୁ। ଫିଟି ପଡ଼ିବା ଟିକେ ଆସ, ଭିଜିବା, ହାତ ଧରାଧରି ହେଇ ଟିକେ ବୁଲିବା। ଦରଜ ସବୁ ମରିଯିବେ ଆପଣା ଛାଏଁ, କ୍ଷତ ଧୂଳି କୁଆଡ଼େ ଉଭେଇଯିବ। ଆମେ ହରେଇ ଦେଇଥିବା ସଞ୍ଜବେଳ ମୁହୂର୍ତ୍ତମାନଙ୍କୁ ଆଉ ଟିକେ ଖୋଜିବା। କିଏ ଜାଣେ ଏଇନେ ଯା ହେଇନି ଆଉ କଣ ସେ ଆଗକୁ ହବ? ସମୟ ଯେ ଅଫେରା, ଆଉ ସେ କି ଫେରିବ? ସବୁକିଛି ଠିକ୍ ଠାକ୍ ଚାଲିବ। ସବୁକିଛି ଠିକ୍ ଠାକ୍ ଚାଲିବ, ଖାଲି ତମେ ନଥିବ, ମୁଁ ନଥିବି, କିନ୍ତୁ ଆଗ ପରି ସବୁକିଛି ଠିକ୍ ଠାକ୍ ଚାଲୁଥିବ।